ରୋମାନ୍ସ ବେଳେ ଫୁଟିଲା ଗୁଳି, ଗୁଳିମାଡ଼ରେ ଘାଇଲା ହେଲେ ଯୁବତୀ, ହେଲେ 24 ଘଣ୍ଟା ପରେ ବି ମିଳୁନି ସେହି ବନ୍ଧୁକର ପତା। ଗୁଳି ଫୁଟିବା ପରେ କୁଆଡ଼େ ଗଲା ବନ୍ଧୁକ, କେଉଁଠି ଲୁଚା ଯାଇଛି ବନ୍ଧୁକକୁ? ମଙ୍ଗଳବାର ଦିନ ତମାମ ସେହି ରହସ୍ୟମୟ ବନ୍ଧୁକକୁ ରଘୁନାଥପୁର ପୋଲିସ ତଳେ ଖୋଜି ଖୋଜି ନିରାଶ ହୋଇଥିଲା। ଅଭିଯୁକ୍ତ ପୁରୁଷ ବନ୍ଧୁ ଆଶିଷ ସହ ସାଙ୍ଗ ରାକେଶକୁ ଗିରଫ କରାଯାଇଛି। ଏଥିସହ ହସ୍ପିଟାଲରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ରୋମାନ୍ସ ବେଳେ ଫୁଟିଲା ଗୁଳି, ଖୋଜା ଚାଲିଛି ରହସ୍ୟମୟ ବନ୍ଧୁକ। ବନ୍ଧୁକକୁ କେଉଁଠି ଲୁଚାଇଲେ ପୁରୁଷ ବନ୍ଧୁ? ପୁରୁଷ ବନ୍ଧୁ କେଉଁଠୁ ପାଇଲେ ଗୁଳି ଭର୍ତ୍ତି ବନ୍ଧୁକ? ଲଭ୍, ରୋମାନ୍ସ ଆଉ ଫାୟାରିଂ, ଏବେ ଚାଲିଛି ରହସ୍ୟମୟ ପିସ୍ତଲର ତଲାସ। ଭୁବନେଶ୍ୱର ପଟିଆ ଶିଶୁବିହାରରେ ରୋମାନ୍ସ ବେଳେ ଗୁଳି ଫୁଟିବା ଘଟଣାର ଛାନ୍ଭିନ୍ ଚଳାଇଛି କମିଶନରେଟ୍ ପୋଲିସ। ମଙ୍ଗଳବାର ସକାଳେ ତଦନ୍ତକାରୀ ଟିମ୍ ବନ୍ଧୁକ ଖୋଜି ଖୋଜି ପହଞ୍ଚିଥିଲା ରଘୁନାଥପୁର ପୋଲ ତଳେ। ପ୍ରାୟ ଘଣ୍ଟାଏ କାଳ କରିଥିଲା ସର୍ଚ୍ଚ, ବନ୍ଧୁକର ପତ୍ତା ମିଳିନଥିଲା। ପୋଲିସ କହିଛି ଯୁବତୀଙ୍କ ଜଙ୍ଘରେ ଗୁଳି ବାଜିବା ପରେ ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ମେଡିକାଲ ନେଇଥିଲେ ପୁରୁଷ ବନ୍ଧୁ ଆଶିଷ। ସେତିକି ବେଳେ ବନ୍ଧୁକଟିକୁ ଫୋପାଡ଼ି ଦେବାକୁ ରାକେଶ ତରାଇ ନାମକ ଜଣେ ସାଙ୍ଗଙ୍କୁ ଆଶିଷ ଫୋନ୍ କରିଥିଲେ। ବନ୍ଧୁକଟିକୁ ରାକେଶ ରଘୁନାଥପୁର ବ୍ରିଜ୍ ତଳେ ଫିଙ୍ଗି ଦେଇଥିବା ପୋଲିସ ଆଗରେ କହିଥିଲା। ତଦନ୍ତକାରୀ ଟିମ୍ ରାକେଶକୁ ନେଇ ସେଠାରେ ଖୋଜାଖୋଜି କରିଥିଲେ ମଧ୍ୟ ବନ୍ଧୁକ ମିଳିନଥିଲା। ଫାୟାରିଂ ହେଲା ପରେ ବନ୍ଧୁକକୁ ଏଇ ପୋଲ ତଳେ ପକାଯାଇଥିବାର ଖବର ମିଳିବା ପରେ ବର୍ତ୍ତମାନ ଦେଖିପାରୁଛନ୍ତି ପୋଲିସ ବର୍ତ୍ତମାନ ଆଣିଛି ବନ୍ଧୁକ। ଯେହେତୁ ରଘୁନାଥପୁର ଏହି ବ୍ରିଜ୍ ତଳେ ପଡ଼ିଥିବାର ସୂଚନା ମିଳିବା ପରେ ଯିଏ ବନ୍ଧୁକ ପକାଇଥିଲା ଯିଏ ଯୁବକ ତାଙ୍କର ବର୍ତ୍ତମାନ ପୋଲିସ ଆଣିଛି। ବର୍ତ୍ତମାନ ସ୍ପଟ୍ ଭେରିଫିକେସନ୍ ଚାଲିଛି, ପ୍ରକୃତରେ ବନ୍ଧୁକ କୁଆଡ଼େ ଗଲା। 24 ଘଣ୍ଟା ତଳେ ରାଜଧାନୀରୁ ଧରାପଡ଼ିଥିଲେ ଦୁଇ ବନ୍ଧୁକ ଡିଲର। ପ୍ରଶ୍ନ ଉଠୁଛି ଅପରାଧୀଙ୍କ ପାଖକୁ କେଉଁଠୁ ଆସୁଛି ଏତେ ସବୁ ବନ୍ଧୁକ? କିଏ କରୁଛି ବନ୍ଧୁକ ସପ୍ଲାଏ? ପ୍ରମାଣ ନଷ୍ଟ କରିବାକୁ ଆଶିଷ ଏବଂ ରାକେଶ ଉଭୟ ଷଡ଼ଯନ୍ତ୍ର କରିଛନ୍ତି କି? ବନ୍ଧୁକ ନ ମିଳିଲେ ମାମଲା ଦୁର୍ବଳ ହୋଇଯିବ ବୋଲି କହିଛନ୍ତି ଆଇନଜୀବୀ। ଇଣ୍ଟେନସନ ଯଦି ପ୍ରୁଫ୍ ହେବ ତାହେଲେ 307 ଆସିବ, ଯଦି ଇଣ୍ଟେନସନ ପ୍ରୁଫ୍ ନ ହୋଇପାରିଲା ତାହେଲେ ଆପଣ 25ରେ ଯେତେବେଳେ ସେ ଅନଅଥରାଇଜ ବନ୍ଧୁଟା ରଖିଛନ୍ତି ପଜିସନ୍ ରଖିଛନ୍ତି, ସବସିକ୍ୱେଣ୍ଟଲି ଇଣ୍ଟେନସନାଲି ହେଉ କି ମିସ୍ୟୁଜ୍ କରିକିରି ସେ ଫାୟାରିଂ କରିଛନ୍ତି, 27 ଲାଇବଲ ହେବେ। ଆଶିଷ ସହ ରାକେଶକୁ ଗିରଫ କରି ତଦନ୍ତକୁ ଆଗକୁ ବଢ଼ାଇଛି ପୋଲିସ। ହସ୍ପିଟାଲରେ ରେକର୍ଡ କରିଛି ପୀଡ଼ିତାଙ୍କ ବୟାନ, କେଉଁ ଅବସ୍ଥାରେ ଗୁଳି ଫୁଟିଲା, ବନ୍ଧୁକ କେଉଁଠୁ ଆସିଲା, ଆଶିଷଙ୍କ ସହ ତାଙ୍କର ସମ୍ପର୍କ କ'ଣ, ସେସବୁ ପ୍ରଶ୍ନର ଉତ୍ତର ଖୋଜିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।